Hello my dear viewers, welcome to my YouTube channel. Welcome to Nipun Odisha Mela and TLM Mela. ତେଣୁ ଆଜି ବିଦ୍ୟାଳୟରେ 10ଟି ବିଦ୍ୟାଳୟରୁ ଆସିଥିବା ପିଲାମାନେ ତାଙ୍କର TLMକୁ ପ୍ରଦର୍ଶନ କରୁଛନ୍ତି ଏବଂ ଅତିଥିମାନେ ବୁଲି ଦେଖୁଛନ୍ତି ସେମାନଙ୍କର TLM ଅତି ସୁନ୍ଦର ସୁନ୍ଦର ଭାଷା ଏବଂ ଗଣିତ ଉପରେ ଯେଉଁ TLM ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି এই ভিডিওରେ ଆମେ ଦେଖିପାରିବା। ତାହେଲେ ଆସନ୍ତୁ ଦେଖିବା ନିପୁଣ ଓଡ଼ିଶା ମେଳା ଆଣ୍ଡ TLM ମେଳା। କେତେ ଟଙ୍କା ରଖିଛ ଦେଖି କ'ଣ ଦେଖି ଜାଣିବା କ'ଣ ସଂଖ୍ୟା ପଡ଼ୁଛି
এটা কত টাকা 500 টাকা বলে জানছো 500 টাকা দিয়ে बड़ा बढ़िया कौन सी वो किधर है वो बंदा कौन है क्या बोल रही थी कौन सा जगह वो किसका प्रभाव कितना अच्छा करती है Yeah.